ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାରାଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସନ୍ଧ୍ୟାରାଣୀ ସ୍ୟାନ୍ କ୍ରିଏସନ୍କୁ। ମୁଁ ମୋ ଚ୍ୟାନେଲ୍ର ଇଣ୍ଟ୍ରୋଡକ୍ସନ୍ ଫାର୍ଷ୍ଟ ଭିଡ଼ିଓରେ ଦେଇସାରିଛି ଆଉ ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ। ତ ସେଥିପାଇଁ ମୁଁ ଭଗବାନଙ୍କ ମନ୍ଦିରରୁ ପ୍ରଥମେ ମୋର ଭିଡ଼ିଓ ଆରମ୍ଭ କରୁଛି। ତ ଏଇଠି ହେଉଛି ଗୋଟେ ଜଗନ୍ନାଥ ମନ୍ଦିର, ଭଗବାନଙ୍କର ବହୁତ ସୁନ୍ଦର ମନ୍ଦିର ଏଇଠି। ତ ଏଇ ମନ୍ଦିର କେଉଁଠି ଅଛି ଆଉ କେଉଁ ଜାଗାରେ ଅଛି, ମୁଁ ଭିଡ଼ିଓରେ କହିବି। ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ମନ୍ଦିର କେମିତି ହେଇଛି। ଏ ହେଉଛି ତାଳଚେରର ଜଗନ୍ନାଥ କଲୋନୀ, ତା ପାଖରେ ଥିବା ସେଣ୍ଟ୍ରାଲ ୱାର୍କସପ୍ରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମନ୍ଦିରଟି। ଏ ହେଉଛି ମନ୍ଦିରର ଅଗଣା, ମାନେ ଏଣ୍ଟ୍ରି, ଯେଉଁଠିକି ଆମର ଅରୁଣ ସ୍ତମ୍ଭ ଅଛନ୍ତି। ତାପରେ ମନ୍ଦିରର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଭିତରେ ସବୁ କେମିତି କ'ଣ ଅଛି। ମନ୍ଦିରର ମୁଖ୍ୟ ଦ୍ୱାର ଏଇଟା, ଯେଉଁଟାକି ମୁଁ ଆପଣଙ୍କୁ ଏବେ ସ୍କ୍ରିନ୍ରେ ଦେଖାଉଛି। ତ ମୁଖ୍ୟ ଦ୍ୱାରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ତ ଏତିକିରୁ ଆପଣମାନେ ଜାଣିପାରୁଥିବେ ଯେ ମନ୍ଦିର ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଥିବ। ବହୁତ ସୁନ୍ଦର, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତ ସେଇ ବେଳର ଭିଡ଼ିଓ ସୁଟ୍ ଏଇଟା ହେଇଛି। ବହୁତ ସୁନ୍ଦର ଲାଗୁଛି। ମନ୍ଦିର ପଛ ପାଖରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛନ୍ତି, ସେ ସିନେରୀ ବହୁତ ସୁନ୍ଦର ହେଇଛି। ଇଏ ତଳେ ଜଗନ୍ନାଥ ମନ୍ଦିରଙ୍କର ତଳେ, ମାନେ ରାଇଟ୍ ସାଇଡ଼୍ରେ ତାଙ୍କର ଶିବ ମନ୍ଦିର ଅଛନ୍ତି, ଶିବ ଭଗବାନ ଅଛନ୍ତି। ଆଉ ସେପଟେ ବିମଳା ମନ୍ଦିର ଅଛନ୍ତି, ବିମଳା ମା ଅଛନ୍ତି। ଆଉ ସେମିତି ମନ୍ଦିର ଚାରିପାଖରେ ଅଲଗା ଅଲଗା ଠାକୁର ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି 22 ପାହାଚ। ମନ୍ଦିର ଭିତରକୁ ଏବେ ଯିବା। ଇଏ ହେଉଛି ମନ୍ଦିର, ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ଉପରର ଛାତ କେତେ ସୁନ୍ଦର ଭାବରେ ହେଇଛି। ବହୁତ ସୁନ୍ଦର। ଆଉ ଭଗବାନ ତ ସବୁବେଳେ ହିଁ ସୁନ୍ଦର ଲାଗନ୍ତି। କାଳିଆ ଠାକୁର, ସେ ପୁରା ବ୍ରହ୍ମାଣ୍ଡକୁ ଯିଏ କରିଛନ୍ତି, ସେ କେମିତି ସୁନ୍ଦର ଲାଗିବେ? ସେ ତ ସବୁଠାରୁ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେଠି ପୁରୋହିତ, ଏଇଠି ସବୁ ସ୍ପିକର ଗୁଡ଼ା ଥୁଆ ହେଇଛି। ଯେତେବେଳେ କି ସନ୍ଧ୍ୟାବେଳେ ଭାଗବତ ପଢ଼ା ହୁଏ, ସେସବୁ ସାମାନ ସେଠି ଥୁଆ ହେଇଛି। ସେଠି ଭାଗବତ ରଖା ହେଇଛି। ମନ୍ଦିରର ଚାରିପାଖରେ ସେ ଭଗବାନଙ୍କର ଦଶ ଅବତାର ମୂର୍ତ୍ତି ସବୁ ବନା ହେଇଛି ଆଉ ତା ତଳେ ସବୁ ଶ୍ଲୋକ ଲେଖା ହେଇଛି। ଏମିତି ସବୁ ହେଇଛି, ବହୁତ ସୁନ୍ଦର ହେଇଛି। ହେଇଛି ମନ୍ଦିରର ସାଇଡ଼୍ରେ ଏମିତି ସିଢ଼ି କରାହେଇଛି, ସେଠି ବେସିନ୍ ଲାଗିଛି ହାତ ଧୋଇବା ପାଇଁ। ଏଇ ପାଖ ରାସ୍ତା ଦେଇ ସେଠି ଗୋଟିଏ ସୁନ୍ଦର ପାର୍କ ଅଛି, ଫୁଲ ବଗିଚା ଅଛି, ଯେଉଁଠି ମାନେ ଭଗବାନଙ୍କ ପୂଜା ପାଇଁ ଏଇଠି ସବୁ ଫୁଲ ଯାଏ ଠାକୁରଙ୍କ ପାଇଁ। ବହୁତ ସୁନ୍ଦର ବଗିଚା ହେଇଛି, ବହୁତ ସୁନ୍ଦର ଫୁଲ ବି ଫୁଟିଛି ସେଠି। ଚାଲନ୍ତୁ ଆମେ ସେଠି ବୁଲିବା। ଆଉ ଇଏ ହେଉଛି ନରେନ୍ଦ୍ର ପୋଖରୀ। ଯେମିତି ପୁରୀରେ ଆମର ନରେନ୍ଦ୍ର ପୋଖରୀ ଅଛି, ଏଇଠି ବି ସେମିତି ନରେନ୍ଦ୍ର ପୋଖରୀ ଅଛି। ତ ଭଗବାନଙ୍କର ନୌକା ବିହାର ଏଠି କରନ୍ତି ନା କ'ଣ, ସେ ବିଷୟରେ ତ ମୁଁ ଏତେ ଜାଣିନି, କିନ୍ତୁ ଯେତିକି ଶୁଣିଛି ଯେ ଭଗବାନ ନୌକା ବିହାର ପାଇଁ ସେ ନରେନ୍ଦ୍ର ପୋଖରୀ ଯେ ଇଏ ହେଉଛନ୍ତି ଲକ୍ଷ୍ମୀ ମାଙ୍କ ମନ୍ଦିର। ଜଗନ୍ନାଥ ଭଗବାନଙ୍କର ବାମ ପାର୍ଶ୍ୱରେ ଲକ୍ଷ୍ମୀ ମା ଅଛନ୍ତି, ତାଙ୍କ ମନ୍ଦିର। ଏତେ କ୍ଲିଅର ଆସିନି କ୍ୟାମେରାରେ, ଟିକେ ଅନ୍ଧକାର ଦେଖାଯାଉଛି। ମୋବାଇଲରେ ଇଏ ହେଉଛି ମନ୍ଦିରର କାରୁକାର୍ଯ୍ୟ। ବାହାରୁ ମନ୍ଦିର ଏମିତି ଦେଖାଯାଉଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର। କେବଳ ପଥର ପଥରରେ ହିଁ ହେଇଛି, ବହୁତ ସୁନ୍ଦର ହେଇଛି। କେବେ ଯଦି ଆପଣ ଆସିବା ପାଇଁ ଚାହାନ୍ତି, କେବେ ନିହାତି ଆସିକି ବୁଲିକି ଯିବେ। ବହୁତ ସୁନ୍ଦର ମନ୍ଦିର। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଅଗଣାରେ ଏସବୁ ତାଙ୍କର ପାକଶାଳ ଏଇଟା, ଯେଉଁଠିକି ଅବଢ଼ା ରୋଷେଇ ହୁଏ। ଆଉ ବାକି ମା ଆମର ହିଙ୍ଗୁଳା ମା ଅଛନ୍ତି, ବିମଳା ମା ଅଛନ୍ତି, ଲକ୍ଷ୍ମୀ ମା ଅଛନ୍ତି, ଆଉ ଶିବ ମହା ଭଗବାନଙ୍କ ମନ୍ଦିର ବି ଅଛି। ଇଏ ହେଉଛି ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିରର କାରୁକାର୍ଯ୍ୟ।